ମହାଶିବରାତ୍ରି ଜାଗରର ମହତ୍ଵ କ'ଣ ଖାଲି ରାତି ଅନିଦ୍ରା ହେଇକି ଦୀପ ଜାଳିବା, ନା ଆ ପଛରେ ରହିଛି କିଛି ରହସ୍ୟ? ଏହି ପବିତ୍ର ଦିନ ହେଉଛି ଶିବଶକ୍ତିର ମିଳନର ଦିନ। ସ୍ୱୟଂ ମହାଦେବ ତାଙ୍କ ଶିବଗଣଙ୍କ ସହିତ ପୃଥିବୀପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି। ପୁରାଣ ହିସାବରେ, ଯେତେବେଳେ ପ୍ରଭୁ ଶିବ ତାଙ୍କ ବୈରାଗ୍ୟ ଜୀବନ ତ୍ୟାଗ କରି ମା ପାର୍ବତୀଙ୍କ ସହିତ ବିବାହ କରିବା ପାଇଁ ପାର୍ବତୀଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଦେହରେ ଥିଲା ପାଉଁଶ, ବେକରେ ଥିଲା ସର୍ପ ଏବଂ ପଛଆଡ଼େ ଶିବଗଣ ଥିଲେ। ତ ଏହାକୁ ଦେଖି ପାର୍ବତୀ ମାଙ୍କ ପରିବାରରେ ସମସ୍ତେ ଆଚମ୍ବିତ ହୋଇଥିଲେ। କିନ୍ତୁ ଯେତେବେଳେ ମା ପାର୍ବତୀ ଗ୍ରହଣ କଲେ କି ହଁ, ଇଏ ହେଉଛନ୍ତି ମୋର ପତିଦେବ, ସେତେବେଳେ ସ୍ୱୟଂ ଶିବ ତାଙ୍କର ବହୁତ ସୁନ୍ଦର ରୂପକୁ ଆସିଥିଲେ, ଯାହାଙ୍କୁ ଆମେ ଚନ୍ଦ୍ରଶେଖର ବୋଲି ମଧ୍ୟ ଜାଣିଥାଉ। ଏ ଶିବରାତ୍ରି ଖାଲି ରାତି ଉଜାଗର ରହିବା ପାଇଁ ହେଇନଥାଏ, ଆମ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରିବା ପାଇଁ ହେଇଥାଏ। ତମେ ବାହାରେ ଶିବଙ୍କୁ ଖୋଜନି, ତମ ନିଜ ଭିତରେ ଖୋଜ। ଏ ଶିବରାତ୍ରି ତମର ମାଇଣ୍ଡ ରିସେଟ୍ କରିବ, ତମର ଲାଇଫ୍ ରିସେଟ୍ କରିବ ଏବଂ ଜଣେଇବ ଯେ ତମେ କିଏ, ତମ ଜୀବନର ଉଦ୍ଦେଶ୍ୟ କ'ଣ। ଜାଗରକୁ ନେଇ ଯଦି ଆପଣଙ୍କର କିଛି ଅନୁଭୂତି ଅଛି, ଦେନ୍ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ହର ହର ମହାଦେବ।